ନମସ୍କାର ସାଙ୍ଗମାନେ, ମୁଁ ଅନିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିମା ଡଟ୍ ନାୟକ 16ରେ। ଆଜି ଆମେ ବନେଇବା ଚିଲି ଛତୁ। ମୁଁ ଏଠି ପ୍ରଥମେ ନେଇଯାଇଛି କ୍ୟାପ୍ସିକମ୍, ଟମାଟୋ, ପିଆଜ, କିଛି କଞ୍ଚା ଲଙ୍କା, କିଛି ରସୁଣର କୋଲାକୁ କାଟିକି, ଆଉ ନେଇଛି କିଛି ପିଆଜର ପତ୍ର। ତାପରେ ଆମେ ନେବା ଛତୁ। ଛତୁକୁ ମୁଁ ଏଠି ପ୍ରଥମେ ବାଛି ନେଇଥିଲି, ତାପରେ ହଳଦୀ ପାଣିରେ ବତୁରେଇ ଦେଇଥିଲି। ତାପରେ ଛତୁକୁ ଗୋଟେ ପ୍ଲେଟ୍ରେ ମୁଁ ଏମିତି ଛାଣି ନେଇଛି। ସେଥିରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିନେବା। ତାପରେ ଛତୁ ସୋରିଷ ତେଲରେ ମୁଁ ଭଲ ଭାବେ ଭାଜି ନେଇଛି। ଦେଖନ୍ତୁ, ମୁଁ ଏଠି କେମିତି ସୋରିଷ ତେଲରେ ଭାଜୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ କିମ୍ବା ଆପଣ ଖାଉଥିବା ଯେକୌଣସି ତେଲରେ ଭଲ ଭାବେ ଭାଜିପାରିବେ। ଭଲ ଭାବେ ଭାଜିଲା ପରେ ଛତୁର ରଙ୍ଗ ଏମିତି ଆସିଯାଇଛି। ଛତୁକୁ ଭଲ ଭାବେ ଭାଜିଲେ ଖାଇବାରେ ମଧ୍ୟ ତା'ର ସ୍ୱାଦ ଅଧିକ ଲାଗିଥାଏ। ତାପରେ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଇଛି। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ସୋୟା ସସ୍, ଆଉ ଗୋଟେ ବାଉଲରେ ନେଇଛି ଗୋଟେ ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍। ଚିଲି ସସ୍ ଆଉ ଟମାଟୋ ସସ୍କୁ ଭଲ ଭାବେ ମୁଁ ଏମିତି ମିଶାଇ ଦେଇଛି। ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ନେଇପାରିବେ। ମୁଁ କଡ଼େଇରେ ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲ ନେଇଛି, କିଛି ସୋରିଷ ତେଲ ସେଥିରେ ଦେଲି, ରସୁଣର କୁଚି। ତାପରେ ମୁଁ ଏଥିରେ ଆଡ଼୍ କରିବି କଞ୍ଚା ଲଙ୍କା ଆଉ ପିଆଜ। ତାପରେ ସବୁକୁ ମୁଁ ଏମିତି ମିଶାଇ ନେଇଛି। ସେଥିରେ ଦେଇଛି କ୍ୟାପ୍ସିକମ୍, ଟମାଟୋ, ସବୁକୁ ମୁଁ ଭଲ ଭାବେ ଗୋଳାଇ ନେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ କିଛି ହଳଦୀ ଗୁଣ୍ଡ। ଏବେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମେ ଆଡ଼୍ କରିବା ଆଗରୁ ଭାଜି ରଖିଥିବା ଛତୁ ଭଜା। ଛତୁ ଆଡ଼୍ କଲା ପରେ ତାପରେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇଲା ପରେ ସେଥିରେ ଆମେ ଆଡ଼୍ କରିବା ସୋୟା ସସ୍, ଆଗରୁ ରଖିଥିବା ଚିଲି ସସ୍ ଏବଂ ଟମାଟୋ ସସ୍। ତାପରେ ଆମେ ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଗୋଳେଇଲା ପରେ ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଚିଲି ଛତୁ ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଚିଲି ଛତୁକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ସେଥିରେ ଏବେ ଆମେ ଦେଇଦେବା କିଛି, ଏବେ ଆମେ ଗ୍ରୀନ୍ ଅନିଅନ୍ ଦେଇଦେବା। ଏବେ ଆମର ବନିଗଲା ଚିଲି ଛତୁ, ସେ ପୁଣି ଦେଶୀ ଷ୍ଟାଇଲରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ, ରହିଲି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ।